ଛାତ୍ରଛାତ୍ରୀଙ୍କୁ 40 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 4 କୋଟି 12 ଲକ୍ଷର ଦୁଗ୍ଧ ଶୀତଳୀକରଣ ପ୍ରକଳ୍ପର କଲେ ଉଦ୍ଘାଟନ। ଧର୍ମେନ୍ଦ୍ର କହିଲେ ସବୁ ପଞ୍ଚାୟତରେ ଗଠନ ହେବ ଦୁଗ୍ଧ ସମବାୟ ସମିତି। ସମ୍ବଲପୁର ଗୋଶାଳାସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟର କରାଯିବ ସମ୍ପ୍ରସାରଣ। ଦେବଗଡ଼କୁ କୃଷି ଅର୍ଥନୈତିକ ଜିଲ୍ଲାରେ ପରିଣତ ପାଇଁ ଯୋଜନା। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ନିଃଶୁଳ୍କ ଡାୟାଲିସିସ୍ ସେବା ଶୁଭାରମ୍ଭ। ଅଞ୍ଚଳବାସୀଙ୍କୁ ମାଗଣାରେ କିଡ୍ନି ସମ୍ବନ୍ଧୀୟ ରୋଗର ଚିକିତ୍ସା ସେବା। ଓଡ଼ିଶା ଗସ୍ତର ତୃତୀୟ ଦିନରେ ଦେବଗଡ଼କୁ ଧୋବୋଲି ପଥର ଦୁଗ୍ଧ ଶୀତଳୀକରଣ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଟ 40 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି କୃଷି ପ୍ରଧାନ ଜିଲ୍ଲା ଦେବଗଡ଼ରେ ଦୁଗ୍ଧ ଚାଷ, ମତ୍ସ୍ୟଚାଷ ଓ ପଶୁପାଳନର ଅନେକ ସମ୍ଭାବନା ଅଛି। ଦୁଗ୍ଧ ଶୀତଳୀକରଣ ଦେବଗଡ଼ ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ କ୍ଷମତା ବୃଦ୍ଧି ସହ ଦୁଗ୍ଧ ଚାଷୀଙ୍କ ଆର୍ଥିକ ସମ୍ବଳକୁ ସଶକ୍ତ କରିବ। ଦେବଗଡ଼କୁ କୃଷି ଆଧାରିତ ଅର୍ଥନୀତି ଜିଲ୍ଲାରେ ପରିଣତ କରିବା ପାଇଁ ବ୍ୟାପକ ଯୋଜନା କରାଯିବ। ଆଗାମୀ ଦିନରେ ସମ୍ବଲପୁର ଗୋଶାଳାସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟର ସମ୍ପ୍ରସାରଣ କରାଯିବ। ସେହି ପ୍ଲାଣ୍ଟରୁ ପାଉଡର, କ୍ଷୀର, ଦହି, ଚକୋଲେଟ୍, ପନିର ସମେତ କ୍ଷୀରରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ସବୁ ପଞ୍ଚାୟତରେ ଦୁଗ୍ଧ ସମବାୟ ସମିତି ଗଠନ ହେବ। ଏ ଭିତରେ ରାଜ୍ୟ ସରକାର ଗୋଶାଳା ଓମ୍ଫେଡ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ ପ୍ଲାନ୍ ବି ଯୋଜନା କରିଛନ୍ତି, ଆର ବଢ଼େଇବାର ବି ଯୋଜନା କରିଛନ୍ତି। ସେଠି ଆଗାମୀ ଦିନରେ ମିଲ୍କ ପାଉଡର, ଚକୋଲେଟ୍, ପନିର ଏସବୁ ନୂଆ ନୂଆ ଜିନିଷ ବି ଯେଉଁଟା ଆଗରୁ ଆମେ ଓମ୍ଫେଡ୍ ସେଠି କରୁନଥିଲା, ଅନ୍ୟପଟେ କରୁଥିଲା, ଏଇଠି ବି କରିବା ଆରମ୍ଭ କରିବ। ଏହାଦ୍ୱାରା ଆମ ଜିଲ୍ଲାର ଚାଷୀମାନଙ୍କର, ହଜାର ହଜାର ଚାଷୀମାନଙ୍କ ଘରେ ଆଡ଼ିସନାଲ୍ ଇନକମ୍, ଅତିରିକ୍ତ ଆୟ ବି ବଢ଼ିବ। ଦେବଗଡ଼ ଜିଲ୍ଲା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ବ୍ଲକରେ ଏହିଭଳି ଅନେକ ଚିଲିଂ ପ୍ଲାଣ୍ଟ, କ୍ଷୀରଧାରା କେନ୍ଦ୍ର ମଧ୍ୟ କରାଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା ଏବଂ ଅର୍ଥନୈତିକ ବିକାଶ ଦିଗରେ ମଧ୍ୟ ଓମ୍ଫେଡ୍ ସହଯୋଗ କରିବ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର ବାମୁଣ୍ଡା ରାଜା ସାର୍ ବାସୁଦେବ ସୁଢଳ ଦେବଙ୍କ ପୁଣ୍ୟତିଥିରେ ଦେବଗଡ଼ରେ ଅନେକ ସଡ଼କ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ନିଃଶୁଳ୍କ ଡାୟାଲିସିସ୍ ସେବା ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏଣିକି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ ସେଣ୍ଟର ଉପଲବ୍ଧ ଦ୍ୱାରା କିଡ୍ନି ସମ୍ବନ୍ଧୀୟ ରୋଗୀଙ୍କୁ ଆଉ ଦୂରଦୂରାନ୍ତର ଯାତ୍ରା କରିବାକୁ ପଡ଼ିବ ନାହିଁ। ଏଠାରେ ମାଗଣାରେ କିଡ୍ନି ରୋଗର ଚିକିତ୍ସା ପାଇବା ସହ ବହୁଳ ଖର୍ଚ୍ଚରୁ ବଞ୍ଚିତ ହୋଇପାରିବେ। ଏହାଦ୍ୱାରା ଆଖପାଖ ଅଞ୍ଚଳର ପ୍ରାୟ 4 ଲକ୍ଷ ଲୋକମାନେ ଉପକୃତ ହେବେ। କିଏ ଝାରସୁଗୁଡ଼ା ଯାଉଥିଲା, କିଏ ବୌଦ୍ଧ ପଡ଼ୋଶୀ ବୌଦ୍ଧ ଜିଲ୍ଲାକୁ ଯାଉଥିଲା, କିଏ ଭୁବନେଶ୍ୱର ଯାଉଥିଲା, କିଏ ସମ୍ବଲପୁର ଯାଉଥିଲା, ଏବେଠୁ ଏଇମାନେ ଆମର ରେଢ଼ାଖୋଲ ଉପଖଣ୍ଡରେ ସବ୍ ଡିଭିଜନରେ ଡାୟାଲିସିସ୍ କରିବାର ବ୍ୟବସ୍ଥା ହେଲା। ଏଇଟା ଗୋଟେ ବଡ଼ ଭଲ ବ୍ୟବସ୍ଥା ଏଇଠି ହେଇଛି। ଆଉ ଆମର ଏଇ ସବ୍ ଡିଭିଜନାଲ ହସ୍ପିଟାଲର ଏଠି ଅଞ୍ଚଳର ଆବଶ୍ୟକତାକୁ ପୂରା କରିପାରିବ। ଏହା ପୂର୍ବରୁ ରେଢ଼ାଖୋଲଠାରେ ମହିମା ଧର୍ମର ମହାନ ପ୍ରଚାରକ ସନ୍ଥ କବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ଦେବଗଡ଼ ଜିଲ୍ଲାର ତାରଙ୍ଗଠାରେ ରାଜ୍ୟ ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ଓ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀଙ୍କ ସହ ମା ପାଇଁ ଗଛଟିଏ ଅଭିଯାନରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଞ୍ଜୀବନୀ ଶ୍ରୀକ୍ଷେତ୍ର ସିନ୍ଦୁରକଲି ସେବାଶ୍ରମରେ ପୂଜ୍ୟ ସାଧୁଙ୍କ ସାନ୍ନିଧ୍ୟ ନେଇଥିଲେ ଧର୍ମେନ୍ଦ୍ର। ଏହାସହ ରେଢ଼ାଖୋଲଠାରେ ମାମାନେ ପ୍ରସ୍ତୁତ କରିଥିବା ସୁସ୍ୱାଦୁ ଜଳଖିଆ ଖାଇ ସେମାନଙ୍କ ଆତିଥ୍ୟର ଆନନ୍ଦ ଉଠାଇଥିଲେ। ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରୁ ନିର୍ମାଲ୍ୟ ସାହୁ, ମଳୟ ଭୋଇ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।